ବାଦାମ କୋଉଠୁ ଆଣିଛ? ଏ ହାଟରୁ। ହାଟରୁ? ଭାରି ତମ ବାଦାମ କିନ୍ତୁ ଟେଷ୍ଟ ହଉଛି ଜାଣିଲ। ଇଏ କ'ଣ ଆମେ ଯେତେ ଯାତ୍ରା ଫାତ୍ରା ଯେତେ ଆଡ଼େ ଖାଉ ବାଦାମ ଏଇ ବ୍ୟାରେଜରେ ବିକୁଛନ୍ତି ଟେଷ୍ଟ ନାହିଁ। ଏ ଝାବଡ଼ା ମାବଡ଼ା ବାହାରୁଛି ପାଟି କ'ଣ ହେଇଯାଉଛି। ତମ ବାଦାମଟା କିନ୍ତୁ ଭାରି ମିଠା ଲାଗୁଛି। ମାନେ କୋଉଠିକା ବାଦାମ ଇଏ? ଏଇଟା ରାଜସ୍ଥାନ ବାଦାମ। ରାଜସ୍ଥାନ? ଏ କ'ଣ କେମିତି ବିକ୍ରି ତମର? ଆରେ 120 ଟଙ୍କା। 120 ଟଙ୍କା? 120 ଟଙ୍କା। ଆଉ ଭଲ ହେଇଛି ତମର କିନ୍ତୁ ବାଦାମ ଭଲ ତମର ଭାରି ଟେଷ୍ଟ ତ ଲାଗୁଛି ମିଠା ଲାଗୁଛି ତମ ବାଦାମ। ଗୋଟେ ଦଉନା ଗୋଟେ ଚାଖିଆ ଦେଖିବା। ନଉନାହାନ୍ତି ନିଅନ୍ତୁ। 120? ଆଜ୍ଞା। ବଢ଼ିଆ ସୁନ୍ଦର ହେଇଛି ବାଦାମ ତମର। କୁହନା ବାଦାମ ନାଇଁ ଭାଇ ବାଦାମ ମସ୍ତ ବାଦାମ ନାଇଁ ବାଦାମ କିନ୍ତୁ ତମର ମସ୍ତ ଟେଷ୍ଟ। 20 ଟଙ୍କାକୁ ଭଲ ହେଇଛି ବାଦାମ ନା ନାଇଁ? ବେପାର ହେଉଛି ବାଦାମ ବିକ୍ରି ଚାଲିଛି? ଭଲ ବାଦାମ ଦେଖିବା ଖାଇବା। ଲୋକ ଆସୁଛନ୍ତି ବାଦାମ ଖାଇବେ। ବାଦାମ ଭଲ ଲୋକ ଆସୁଛନ୍ତି ଖାଉଛନ୍ତି ସବୁ। ଚୋପା ପୁରା ଦୋକାନ ଫୋକାନ ଚାରିଆଡ଼େ ଗଦା ହେଇଛି ଚୋପା। ସେ ବାଦାମ ସେଇଆ ଏଗୁଡ଼ା ମାନେ ବେପାର ଜାଗା ହେଉଛି ବାଦାମ ନାଇଁ? ଟେଷ୍ଟ ଅଛି ବାଦାମ। ସାଙ୍ଗା ଟେଷ୍ଟ ତମର ବାଦାମ। ଆଉ ଡବା ନଉଟି ପଡ଼ୁଛି ବାଦାମ ଗାଣ୍ଡି। ତମେ ବାଦାମ ଗୋଟେ ଡବା ଗୋଟେ ଭଲ ଡବାରେ ନ ପୁରେଇକି ଗୋଟେ ଏଇ ଗାଣ୍ଡି ନଉଟି ପଡ଼ୁଛି। ଯଦି ବାଦାମ ଖାଇବାର ଇଚ୍ଛା ଅଛି ଆମ ଧର୍ମ ଦୋକାନକୁ ଆସିବ। 100 ବାଦାମ ନେବ 20 ଟଙ୍କା ଦେବ ଆରାମସେ। ବହୁତ ମିଠା ବାଦାମ। ଖାଇବ ତାପରେ ଯାଇ କହିବ ହେଲା। ବାଦାମ ଖାଇବ ତାପରେ କହିବ।